ମହିଳା ଜଣେ ସମ୍ମାନୀୟ ମହିଳା ଏମ୍ପି ଅଛନ୍ତି କ୍ୱାଲିଫାଇଡ୍ ମହିଳା ଆଶା କରିଥିଲି ବହୁତ ତାଙ୍କଠୁ ବି ଯେ ତ୍ୟାଗ କରିକି ଆସୁଛନ୍ତି ରାଜନୀତିରେ ଆସୁଛନ୍ତି ଯେହେତୁ ତ୍ୟାଗ ମନୋବୃତ୍ତି ଷ୍ଟାର୍ଟିଂରୁ ଥିଲା ତ ପୁରା ଟେନିୟରଟା ବି ତ୍ୟାଗ ମନୋବୃତ୍ତି ଥିବ ତ୍ୟାଗ କ'ଣ କରିବେ ମୁଁ ତାଙ୍କ ଭିତରେ ଯେ ଯାହା କେସ୍ ଷ୍ଟଡି କଲି ଶ୍ରୀ ଲିଙ୍ଗରାଜ ମନ୍ଦିର ଆକ୍ଟକୁ ଅଟକେଇକି ରଖିଛନ୍ତି ଶ୍ରୀ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟକୁ ବହୁତ ବହୁତ ଚେଷ୍ଟା କରିଥିଲେ ଅଟକେଇବାକୁ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କ୍ୟାପିଟାଲ ରିଙ୍ଗ ରୋଡ଼କୁ ବନ୍ଦ କରିକି ରଖିଛନ୍ତି ଯେଉଁଟାକି ଖୋର୍ଦ୍ଧା ଇନକ୍ଲୁଡ଼ ହେଇଥାନ୍ତା ଏକ୍ସଟେଣ୍ଡେଡ୍ ଭୁବନେଶ୍ୱର ଏକ୍ସଟେରିୟର ଗ୍ରେଟର ଭୁବନେଶ୍ୱର ଯେଉଁ କହୁଛନ୍ତି ତାକୁ ହେବାକୁ ଦେଲେ ନାହିଁ ମେଟ୍ରୋ ଟ୍ରେନ୍ ହେବାକୁ ଦେଲେ ନାହିଁ ଆବାସ ଯୋଜନାରେ ଆମର କାଟିନେଲେ ବେସିକ୍ ଫୁଡ୍ ସିକ୍ୟୁରିଟି ଯେଉଁ ଚାଉଳ କାଟିନେଲେ କାହିଁକି ନା କାହିଁ କାଳେ ଶ୍ରୀ ନବୀନ ପଟ୍ଟନାୟକ ଶ୍ରେୟ ନେଇଯିବେ ମିନିଷ୍ଟ୍ରି ପୋଷ୍ଟ ପାଇଁକି ଖାଲି ଦିଲ୍ଲୀରେ ବହୁତ ବୁଲିଲେ ମିନିଷ୍ଟ୍ରି ମିଳିଲାନି ପ୍ଲମ୍ ପୋଷ୍ଟ ଯେଉଁଟା ଗୋଟେ ପୋଷ୍ଟ ଓରିଏଣ୍ଟେଡ୍ ହେଇକି ସିଏ ଦିଲ୍ଲୀରେ ବୁଲିଲେ ସମୟ ଦେଲେନି ସବୁ କନଷ୍ଟିଚୁଏନ୍ସିରେ ପ୍ରେଜେନ୍ସ ତାଙ୍କର ନାହିଁ ବେଶୀ ତାଙ୍କର ସୋସିଆଲ ମିଡ଼ିଆ ୟୁଜ୍ ପ୍ଲାଟଫର୍ମ ହେଉଛନ୍ତି ସେ ଗୋଟେ ସୋସିଆଲ ମିଡ଼ିଆ ଏମ୍ପି ହେଇକି ରହିଯାଇଛନ୍ତି ତ ତାଙ୍କର ରିପୋର୍ଟ କାର୍ଡ଼ରେ ବହୁତ ଫଲ୍ସିଫିକେସନ୍ ବହୁତ ଫଲ୍ସ ଡେଟା ଅଛି ଗ୍ରିଭେନ୍ସ କ'ଣ ଆଟେଣ୍ଡ କରିଛନ୍ତି ସେ ଗ୍ରିଭେନ୍ସର ଡିଟେଲ୍ସ ମାଗିଲେ ବି ସେ ପ୍ରୋଭାଇଡ଼ କରୁନାହାନ୍ତି ଯେ 12,000 ବ୍ୟକ୍ତିଙ୍କର ଗ୍ରିଭେନ୍ସ ଆଟେଣ୍ଡ କରିଦେଇଛନ୍ତି କିଏ ସେ ବ୍ୟକ୍ତି କ'ଣ ମ୍ୟାଟର ଥିଲା ଯେ ଆପଣ ଆଡ୍ରେସ୍ କ'ଣ ନେଲେ ସଲ୍ଭ କ'ଣ ହେଇଗଲା ତା ଡିଟେଲ୍ସ ମାଗିଲେ ତାଙ୍କ ପାଖରେ ଡିଟେଲ୍ସ ନାହିଁ ଡେଟା ବିଭିନ୍ନ ଏନ୍ଜିଓ ସିଷ୍ଟମ୍ସ ଖୋଲିକି ଚେଷ୍ଟା କରିଥିଲେ ଅଜିତା ତାପରେ ଆଉ ଗୋଟେ କ'ଣ ଏଇଭଳି ଏନ୍ଜିଓ କରିକି ବହୁତ ବ୍ୟକ୍ତିମାନଙ୍କୁ ସେ କହୁଥିଲେ ମାନେ ସାହାଯ୍ୟ କରିଛନ୍ତି କିନ୍ତୁ ମୁଁ ତ କାହିଁ କିଛି ରେକର୍ଡ଼ ପାଇଲିନି ତ ସେ ଏନ୍ଜିଓ ଡୋନେସନ୍ ଆସିଲା ଲିଗେଲ୍ ଫର୍ମାଟ୍ରେ ଆସିଲା ଲିଗାଲି ଖର୍ଚ୍ଚ ହେଇଛି ନା ଆଉ କିଛି ଅଛି ତ ତାର ତଥ୍ୟ ବି ମୁଁ ଖୋଜୁଛି ତ ରେକର୍ଡ଼ ଟିକେ ଠିକ୍ ନାହିଁ ମୁଁ ଖୁସି ନାହିଁ ଚେଷ୍ଟା ତାଙ୍କର ବାରମ୍ବାର ଥିଲା ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୋଜେକ୍ଟ ଗୁଡ଼ା ସବୁ ଅଟକୁ ଦିଲ୍ଲୀରେ ତାଙ୍କର ଭାଲ୍ୟୁ କମୁ ଆମ ଓଡ଼ିଆ ଚିଫ୍ ମିନିଷ୍ଟରଙ୍କର ସମ୍ମାନ ନ ବଢ଼ୁ ଓଡ଼ିଆମାନଙ୍କର ସମ୍ମାନ ନ ବଢ଼ୁ ଗୋଟେ ନେଗେଟିଭ୍ ଆପ୍ରୋଚ୍ ତାଙ୍କ ପାର୍ଟିକୁ ବଢ଼େଇବା ପାଇଁ ଆଉ କାହାକୁ ତଳ ନିଚା ଦେଖେଇବା ମୁଁ ସେ ବ୍ୟକ୍ତି ନୁହଁ ମୁଁ ହେଉଛି ଟିମ୍ ପ୍ଲେୟର କେଉଁଠି ବି ଓଡ଼ିଆ ଥାନ୍ତୁ ସେ କେଉଁ ଦଳର ହୁଅନ୍ତୁ ମୁଁ ସାହାଯ୍ୟ କରେ ମୁଁ କେବେ ଦେଖେନି ସେ କେଉଁ ଦଳର କି କ'ଣ ତ ମୁଁ ବିଲକୁଲ ତାଙ୍କଠୁ ପୁରା ଅପୋଜିଟ୍ ମୁଁ ଜାଣିଛି ଯେ ମୋ ନୀତି ହେଉଛି ଓଡ଼ିଆ ନୀତି ଆମ ଖୋର୍ଦ୍ଧା ମାଟି ନୀତି ଭଲ ପାଇବା ଯେମିତି ହେଲେ ମିଡ଼ିଆରେ ଅଛି ଭରସା ଅଲରେଡ଼ି ସମସ୍ତଙ୍କର ଅଛି ମୁଁ ଜାଣିଛି ଆମେ ଯେମିତି ହେଲେ ଆଶୀର୍ବାଦ ପାଇବୁ।